जय जगन्नाथ। ओडिशा 365 चैनल को आपण मानक स्वागत। ओडिशा 365 चैनल जरिया रे आम मैंने अनेक पौराणिक कथा बड़ बड़ मनुष्य मानकर कथा आम जानवर सुजोग पाथ्वर निश्चित भाव में आगामी दिन में ओडिशा 365 ओडिया जाति पे ओडिया भाषा पे ओडिया मानव पे एक माइल खुंट हबो। ए परिप्रेक्षी रे आज कथा हेउची बड़ मनुष्य पिलादिन कथाटी है। सत्यवादी वन विद्यालय अनेक छात्र अध्ययन करूँगी आदर्श शिक्षक मैंने शिक्षादान कर आचार्य हरिहर ठार आरंभ कर कृपा सिंह पर्यंत गोदावरी सिंह पर्यंत महान व्यक्ति मानक शिक्षादान पाने अत्यंत उत्कृष्ट छात्र भाव शिक्षा नवीस भाव सम्मान लाभ कर मात्र एथिप्रति किसी लोकंर असुविधा भाव जो उक्त विद्यालय कौन सी प्रकार निया लगि संपूर्ण जलीगला कारण अतीत तो चाड़घर थिला नड़ा छपर घर निया लगला जलीगला पिला मानकर पाठपढ़ा व्याघात सृष्टि पिला माने सब गच्छमूले पाठ पढ़िले वन विद्यालय जो बकुल वन छुरीयना गच्छ तस पाठ पढ़िले किंतु कर्तृपक्ष मानकर चिंता रहा स्कूल टी पुनर्वार विद्यालय या एथिपे निष्पत्ति निगला जे स्कूल तैयारी आमको दरकार कौन ना काठ बाउंश एवं लई लई माने बांधिबा अतीत रे लई द्वारा गच लटा द्वारा गंठी बंधा जाऊला लटार आवश्यकता थिला पुराना पुरातन काल घर जदि आज कौट देखिए आप लई द्वारा गंठी बंधा हो दौड़ी नाला से नीलकंठ दास को दायित्व दिगला तुम्हें जा रणपुर राजा को अनुरोध कर सी आम किसी काठ बाउंश लई देले आम पुनर्बार से घटे या काठ बाउंश लईर अभाव जदि छण नड़ा छण स्थानीय भाव मिल जापर तेना काठ बाउंश लई मिलना नीलकंठ दास बार्ता दे बार्ता दे राजा अपेक्षा कले रणपुर राजा रणपुर राजा पाखु नीलकंठ दास को कालपड़ा स्टेसन पालिंगी निगला जा राजा पाखे पहुँचिले बसिले आतिथ्य ग्रहण कले राजा कहले आम को किसी काठ बाउंश लई दे आम स्कूलटा तैयारी करूँ आमको दिंतु राजा तक गतानुगतिक पंथार कहले देखु इंग्रज मैंने बर्तमान कर बसिया अवस्था मो पर आसीगले मो पाखे तो आवा संभव हम नहीं मुझे काटिकी बाहर को पठेबी मो पर कर बस ये भय मोर रही तथापि मुझे चेष्टा करूँ आर्थिक स्थिति मोर से भल ना यह सब करने नीलकंठ दास क्रोध प्रकाश कले जदिओ किसी कहले ना मन भर रागिगले रागि से फेरी आसिले फेरी आसला वन विद्यालय बैठक बसला बसला नीलकंठ दास पचरा गला से कहला से दरिद्रे दौनी दे मना करदेला मत मागिनी दरकार नहीं समस्त मन विषर्ण हो गला पुणी केमी आम स्कूल याबू आउ तो सोर्स किसी ना बाउंश काठकोल रणपुर जंगल आसव पुरीर निकटतम जंगल हूँ रणपुर राजा हूँ रणपुर राजा आखिरी कौन से राजा नहांती देवाई कौन कर भाव में मसे खंड जावापर गोपबंधु पचारे जे मुझे जीवि कि हाँ जाओ जो जापर किसी असुविधा नहीं जब कहीं आनीपर गोपबंधु दास गोटे माड़ी आसी कालुपड़ा स्टेसन ओल्ल राति कालुपड़ा स्टेसन रही भोर भोर चली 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 रणपुर गले कालुपड़ा स्टेसन ठार रणपुर चली चली जा रजा दुआरे पहुँचला दिन है नौटा जा सिंह दुआरे ठिया जन को कहले कहतु जे मु आसी पुरी साक्षात करने राजा खबर पाइले पूर्व गोपबंधु दास आक्षात करने तुरंत देवलकरण को निर्देश दे बंगला रखिदि सन्ध्या राजसभा सहित साक्षात करने सांगे सांगे जड़े परिचारक आसिले आज पंडित को गोपबंधु दास को नहीं सांगे गले डाक बंगला को रणपुर जो थाना जोटे होता सीटा राजा डाक बंगला था गोपबंधु दास डाक बंगला गले चली चली आत क्लांत होती डाक बंगला बारंडार बस गामुछा निजी बिची होती गामुछा गामुछा बिंची गोटे अभ्यास अच्छे पूरीपट लोकंर गामुछा बिंची हवा यही समय प्राय सात रु आठ जन लोक गोटे ताट एवं जन लोग काठ मुंडी आसी पहुँचिले गोपबंधु दास पचारे आपण मैंने सब किए कहीं ना मु राजा पठाई आम आपण को आतिथ्य देवु
ପ୍ରସାଦ ତିଆରି ହେବ, ରୋଷେଇ ହେବ, ଆପଣ ପ୍ରସାଦ ପାଇବେ, ଆମେ ସବୁ ଆପଣଙ୍କ ପାଖରେ ରହିବୁ ଆପଣ ସେବା କରିବା ପାଇଁ ସନ୍ଧ୍ୟା ପର୍ଯ୍ୟନ୍ତ। ଗୋପବନ୍ଧୁ ଦାସ ଅସନ୍ତୋଷ ପ୍ରକାଶ କଲେ, କହିଲେ ନା ସମ୍ଭବ ନୁହେଁ, ଆପଣ ସେମାନେ ଚାଲି ଯାଆନ୍ତୁ ଏବଂ ସମସ୍ତଙ୍କ ନାଁ ପଚାରିଲେ। ତାପରେ ଭୀମ ବୋଲି ଗୋଟେ ବାରିକ ଲୋକଟିଏ ଥିଲା, ତାକୁ କହିଲେ ତୁ ରହ ମୋ ସାଙ୍ଗରେ, ବାରିକ ଭୀମ ତୁମେ ରୁହ। ସେ ଯେଉଁ ତାଟରେ ଆସିଥିଲା ଚାଉଳ, ଡାଲି, ପରିବା, ଘିଅ, ମସଲା, ହଳଦୀ, ଏ ସମସ୍ତ ଲୁଣ, ସମସ୍ତ ଜିନିଷର ଦୁଇ ଜଣ ବି ଯେତିକି ଆବଶ୍ୟକ ସେଥିରୁ ରଖି ବାକି ତ ସେ ଫେରାଇଦେଲେ ଏବଂ ସେଇ ଲୋକଟି ପାଖରେ ରଖିଲେ। ସବୁ ଫେରିଗଲେ, ରାଜାଙ୍କୁ ଯାଇ କହିଲେ ଯେ ପଣ୍ଡିତ ଫେରାଇଦେଲେ। ରାଜା ରାଗିଗଲେ, କହିଲେ ତୁମ ବୋଧେ କିଛି ତାଙ୍କୁ ଅନ୍ୟାୟ କରିଛ, ତାଙ୍କୁ ବୋଧେ ଅସମ୍ମାନ କରିଛ, ଯେଉଁଥିପାଇଁ ସେ ମନ ଖରାପରେ ଫେରାଇଦେଲେ। ସମସ୍ତେ କହିଲେ ନାଇଁ ଆଜ୍ଞା, ଆମେ କିଛି କହିନୁ, ଆମେ ବହୁତ ତାଙ୍କୁ ଅନ୍ୟ ବିନୟ କଲୁ, ଆମେ ସେବା କରିବୁ ବୋଲି ସେ ମନା କଲେ। ଠିକ୍ ଅଛି, ରାଜସଭା ଆରମ୍ଭ ହେବା ପୂର୍ବରୁ ଗୋଟେ ପାଲିଙ୍କି ଆସି ପହଞ୍ଚିଗଲା ବଙ୍ଗଳାରେ। ପାଲିଙ୍କି ଦେଖି ଗୋପବନ୍ଧୁ ପଚାରିଲେ ଏ ପାଲିଙ୍କି କ'ଣ? ନା ଆଜ୍ଞା ଆପଣ ଯିବେ ରାଜସଭାକୁ। ଗୋପବନ୍ଧୁ କହିଲେ ବଞ୍ଚିଥିବା ଭିତରେ ମୁଁ ମଣିଷ କାନ୍ଧରେ ଯିବିନି, ଏ ସଂକଳ୍ପ କରିଛି। ମୁଁ ବଞ୍ଚିଥିବା ଲୋକଟାକୁ କାହିଁ କାନ୍ଧେଇକି ନେବ? ନାଇଁ, ପାଲିଙ୍କି ଫେରାଇ ଦିଅ। ପାଲିଙ୍କି ଫେରିଗଲା, ପାଲିଙ୍କି ଫେରେ ରାଜା ଖବର ପାଇଲେ ଯେ ପଣ୍ଡିତ ପାଲିଙ୍କି ଫେରାଇଦେଲେ। ରାଜାଙ୍କ ମନ ଆହୁରି ଦୁଃଖ ହେଲା, କ'ଣ ବୋଧେ ଅସୁବିଧା ହୋଇଗଲା, ପଣ୍ଡିତ ବୋଧେ କ୍ରୋଧ ପ୍ରକାଶ କରିଛନ୍ତି ମୋ ପ୍ରତି। କାରଣ ବ୍ରାହ୍ମଣମାନଙ୍କ କ୍ରୋଧ ତ କ୍ଷତ୍ରିୟମାନେ ସହିବାକୁ କଷ୍ଟ ପାଉଥିଲେ, କାରଣ ସେମାନେ ବ୍ରାହ୍ମଣମାନଙ୍କୁ ଭକ୍ତି କରୁଥିଲେ, ସମ୍ମାନ ଜଣାଉଥିଲେ। ଅନ୍ୟପରି ଗୋପବନ୍ଧୁ ଦାସରେ ମନୀଷୀ ଥିଲେ, ତାଙ୍କ ସେବା କାର୍ଯ୍ୟ ଆରମ୍ଭ ହୋଇସାରିଥିଲା, ତାଙ୍କର ଭଲ ଗୁଣର ଆସ୍ତେ ଆସ୍ତେ ପ୍ରଚାର ପ୍ରସାର ଆରମ୍ଭ ହୋଇସାରିଥିଲା। ତେଣୁ ଗୋପବନ୍ଧୁଙ୍କର ଏପରି ପାଲିକି ଫେରାଇ ଦେବାଟାକୁ ରାଜାଙ୍କୁ ଟିକିଏ କଷ୍ଟ ହେଲା। କିଛି ସମୟ ପରେ ଗୋପବନ୍ଧୁ ଦାସ ସେଇ ବାରିକ ଲୋକଟିକୁ ସାଙ୍ଗରେ ଧରି ଆସି ରାଜା ନଅରେ ପହଞ୍ଚିଲେ। ରାଜାଙ୍କ ନଅର ବଡ଼ ହଲ୍ ପଛପଟେ ବସିଛନ୍ତି, ରାଜା ସିଂହାସନ ଉପରେ ବସିଛନ୍ତି, ଆଗରେ ଦୁଇ ଜଣ ଦ୍ୱାରି ଦୁଇଟି ତଲୱାର ଧରି ଠିଆ ହୋଇଛନ୍ତି, ଯେଉଁ ଗୋପବନ୍ଧୁ ଭିତରେ ପଶିଲେ ସାଙ୍ଗେ ସାଙ୍ଗେ ଦୁଇଟି ତରବାରୀ ମୁକ୍ତ କରିଦିଆଗଲା, ଗୋପବନ୍ଧୁ ଭିତରେ ପଶିଲେ। ଯେତେବେଳେ ସଭାଗୃହ ଭିତରେ ଗୋପବନ୍ଧୁ ପଶିଲେ, ରାଜା ସିଂହାସନ ଉପରେ ଥାଇ ମୁଣ୍ଡ ତଳୁ କରି ଦୁଇ ହାତ ଯୋଡ଼ି ମୁଣ୍ଡ ତଳୁ କରି ବସିଲେ। ଗୋପବନ୍ଧୁ ଦାସ ଆଶୀର୍ବାଦ ଆରମ୍ଭ କଲେ, ବ୍ରାହ୍ମଣୀ ଆଶୀର୍ବାଦ ବହୁତ ଲମ୍ବା, ଅଷ୍ଟୋତ୍ତର ଶତସମ୍ବତ୍ସର ଜୀବିତା ଅରସ୍ତୁ ଐଶ୍ୱର୍ଯ୍ୟାଣ ବିବୃଦ୍ଧ ସନ୍ତୁ ସର୍ବନବ ରେଖାଶା ପ୍ରଦା ହୁଅନ୍ତୁ ଆୟୁଷ୍ମାନ ବିଧବା ପତ୍ର ଭବ ଇତ୍ୟାଦି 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 ସଂସ୍କୃତ ଶୋକ ବୋଲି ସେ ଆଶୀର୍ବାଦ କରିକି ଆସ୍ତେ ଆସ୍ତେ ଚାଲି ଚାଲି ଯାଉଛନ୍ତି। ଏପଟେ ଆଶୀର୍ବାଦ ସରୁ ନଥିବାରୁ ରାଜା ମଧ୍ୟ ମୁଣ୍ଡ ଟେକି ପାରୁନାହାନ୍ତି। ଠିକ୍ ସିଂହାସନ ପାଖରେ ପହଞ୍ଚିବା ପୂର୍ବରୁ ଆଶୀର୍ବାଦ ସରିଗଲା, ରାଜା ମୁଣ୍ଡ ଟେକି ହସି ଆଉଥରେ ପ୍ରଣାମ କଲେ ଏବଂ ତାଙ୍କ ପାଖରେ ପଡ଼ିଥିବା ଆସନଟିକୁ ଦେଖାଇଦେଲେ ବସିବା ପାଇଁ। ଗୋପବନ୍ଧୁ ଦାସ ବସିଲେ, ବସିଲା ପରେ ଗୋପବନ୍ଧୁ ଦାସ ପ୍ରଥମେ ଆରମ୍ଭ କଲେ ରାଜାଙ୍କୁ, ଆପଣଙ୍କ ଶରୀର କେମିତି ଅଛି, ଆପଣ କେମିତି ଅଛନ୍ତି, ଆପଣଙ୍କ ପରିବାର କେମିତି ଅଛନ୍ତି, ଆପଣ ରାଜ୍ୟ କେମିତି ଚାଲିଛି, କର କେତେ ଆଦାୟ ହେଉଛି, କର୍ମଚାରୀମାନେ କେମିତି ଅଛନ୍ତି, ଇଂରେଜମାନଙ୍କର ଆପଣଙ୍କ ପ୍ରତି ବ୍ୟବହାର କ'ଣ, ସମସ୍ତ ବିଷୟ ଟିକି ନିକିରି ରାଜାଙ୍କୁ ପଚାରି ବୁଝିଲେ। ରାଜା ସବୁ କହୁଥାନ୍ତି, ପଣ୍ଡିତ ଶୁଣୁଥାନ୍ତି। କିଛି ସମୟ ବିତିଗଲା ପରେ ରାଜା ପଚାରିଲେ, କହିଲେ ପଣ୍ଡିତ ମହାଶୟ ଆପଣ ମୋ ବିଷୟରେ ସବୁ ପଚାରୁଛନ୍ତି, ମୁଁ ତ ଆପଣଙ୍କ ବିଷୟରେ କିଛି ପଚାରି ପାରୁନି। ଆପଣ କୁଆଡ଼େ ଆସିଛନ୍ତି, କ'ଣ ମୁଁ ଆପଣଙ୍କୁ ସେବା କରିବି କିଛି କହିପାରୁନି, ମୁଁ ଆପଣଙ୍କୁ କାହିଁକି ଆସିଛନ୍ତି। ଗୋପବନ୍ଧୁ ହାଲକା ଭାବରେ କଥା କହିଲେ, କହିଲେ ନାଇଁ ନାଇଁ କିଛି କାମ ନାହିଁ ମ, ସେ ଗୋଟେ ବିଦ୍ୟାଳୟଟେ ତିଆରି ହେଉଛି ତ, ତିଆରି ସେଇଟା ପୋଡ଼ିଯାଇଛି, ତାକୁ କାଠ ବାଉଁଶ କି ଦରକାର ଥିଲା। ମୁଁ ଦେଖୁଥିଲି ଯଦି କେଉଁଠି ସୁବିଧା ସୁଯୋଗ ମିଳିବ, କିଛି କାଠ ବାଉଁଶ ଲଇ ମିଳିଗଲେ ଆମେ ତାକୁ ତିଆରି ଦେବୁ, ଏଇ ଆଶାରେ ବୁଲିବା କଥା, ସେମିତି କିଛି ନାହିଁ। ନା କେତେ ଲାଗିବ? ନା ତଥାପି ସେତେବେଳେ ହିସାବ ଦେଲେ ପ୍ରାୟ ତିନୋଟି ଭେଳାରୁ କମ୍ ଲାଗିବ ନାହିଁ, ଦୁଇଟି ଭେଳା ନିଶ୍ଚୟ ଲାଗିବ, ଦୁଇଟି ଭେଳାର କାଠ ସେ ଘର ତିଆରି ଲାଗିଯିବ। ହଉ ପଣ୍ଡିତ ମହାଶୟ କହି ପଣ୍ଡିତ ବିଦାୟ ଦେଲେ, ପଣ୍ଡିତ ପୁଣି ଆସି ବଙ୍ଗଳାରେ ରହିଲେ। ବଙ୍ଗଳାରେ ରହିଲା ପରେ ସକାଳୁ ଯେତେବେଳେ ସେ ପୁଣି ଷ୍ଟେସନକୁ ଯିବେ, କାଳୁପଡ଼ା ଷ୍ଟେସନକୁ ଆସିବେ, ମାଛ ଗାଡ଼ିରେ ପୁରୀ ଯିବେ, ସେ ତ ଗମନାଗମନ ବିଷୟ ସୁବିଧା ନଥିଲା, କିନ୍ତୁ ସିଏ କହିଲେ ଯେ ମୁଁ ଆପଣ ଟିକିଏ ଷ୍ଟେସନ ଛାଡ଼ିଦେଇ ପାଲିଙ୍କିରି ବୋଲି ରାଜା ଯେତେବେଳେ କହିଲେ, ପଣ୍ଡିତ ଗୋପବନ୍ଧୁ ମନା କଲେ ନା କେବଳ ଗୋଟିଏ ମୋତେ ସାହାଯ୍ୟ କରନ୍ତୁ, ମୋତେ ଗୋଟେ ସହାୟକ ଦିଅନ୍ତୁ ମୋ ସାଙ୍ଗରେ ଯିବା ପାଇଁ। ରାଜା ଜଣେ ସହାୟକଙ୍କୁ ଦେଲେ, ପଣ୍ଡିତ ଗୋପବନ୍ଧୁ ଚାଲି ଚାଲି ଆସି କାଳୁପଡ଼ା ଷ୍ଟେସନରୁ ଆସି ପହଞ୍ଚିଲେ ଗାଁରେ। ସେ ପହଞ୍ଚିବା ଦ୍ୱିତୀୟ ଦିନ ଚାଲିଗଲା, ତୃତୀୟ ଦିନ ଭାର୍ଗବୀ ନଈ କୂଳରେ ତିନୋଟି ଭେଳା ଆସି ଲାଗିଲା, ମଲାଗୁଣୀ ଦୟା ହୋଇ ଭାର୍ଗବୀରେ ପଶି ଯାଇ ରତ୍ନଚିରା ମଧ୍ୟରେ ଯାଇ ଶ୍ରୀରାମଚନ୍ଦ୍ରପୁର ଗାଁ ମୁଣ୍ଡେ ତିନୋଟି ଭେଳା ଲାଗିଲା ଏବଂ ସେମାନଙ୍କ ପାଖରେ ଗୋଟେ ଚିଠା ଥିଲା, ଗୋପବନ୍ଧୁ ଦାସ କିଏ? ଲୋକ ଖବର ପାଇଲେ, ଗୋପବନ୍ଧୁ ଦାସଙ୍କ ଖବର ଗଲା। ଗୋପବନ୍ଧୁ ଦାସ ଦେଖିଲେ ଯେ ଏତେ କାଠ ବାଉଁଶ ଲଇ ପଠାଯାଇଛି, ସେ ସ୍କୁଲ ତ ଆରାମରେ ହୋଇପାରିବ, ତା ସହିତ ଛାତ୍ରାବାସ ମଧ୍ୟ ହୋଇପାରିବ। ସେଇ କଥାକୁ ନଜର ରଖି ଗୋପବନ୍ଧୁ ଆନନ୍ଦ ପ୍ରକାଶ କଲେ ଏବଂ ସେଇ କାଠ ବାଉଁଶ ଲଇରେ ଛାତ୍ରାବାସ ମୁଁ ବିଦ୍ୟାଳୟ ତିଆରି ହୋଇଥିଲା।
ଏବଂ ଗୋପବନ୍ଧୁଙ୍କର ସହନଶୀଳତା, ଗୋପବନ୍ଧୁଙ୍କ ନମ୍ରତା, ଗୋପବନ୍ଧୁଙ୍କ ଶିଷ୍ଟତା ଯେ କେତେ ଉପକାର କରେ ଲୋକମାନଙ୍କର ଏବଂ ଅନୁଷ୍ଠାନର, ତାହା ଆଜି ଆମେ ଏଥିରୁ ଜାଣିପାରିଲେ। ଏଣୁକରି ଆମେ ସବୁବେଳେ ବ୍ୟକ୍ତିକୈନ୍ଦ୍ରିକ ନ ହୋଇ ନିଶ୍ଚିତ ଜାତିକୈନ୍ଦ୍ରିକ, ନୀତିକୈନ୍ଦ୍ରିକ ହେବାର ଆବଶ୍ୟକତା ରହିଛି। ତେବେ ସୁନ୍ଦର ସମାଜ ଗଠନ ହୋଇପାରିବ ଏବଂ ପ୍ରତ୍ୟେକ ଚରିତ୍ରରେ ଏହାର ପ୍ରଭାବ ପଡ଼ିପାରିବ ଏବଂ ସମାଜ ଗଠନରେ ସମସ୍ତ ଭୂମିକା ରହିପାରିବ। ଜୟ ଜଗନ୍ନାଥ।